ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନ, ସାଙ୍ଗସାଥି କିମ୍ବା ବାପା ମା ନୁହେଁ, ଯେତେ ଯାଅ ତୁମେ ପାଖେ ମୁଁ ଥାଏ, ହାଣିଲେ ମାରିଲେ ଛିଣ୍ଡି ନଥାଏ, କଳା ରଙ୍ଗ ମୋର, କହିଲ ଦେଖି ମୁଁ କିଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଛାଇ। ଛାଇ ଆମ ସାଙ୍ଗସାଥି କିମ୍ବା ବାପା ମା ନ ହେଇଥିଲେ ବି ଆମେ ଯୁଆଡ଼େ ବି ଯାଉ, ଆମ ସାଥିରେ ଥାଏ। ଆଜିର ଦ୍ୱିତୀୟ ପ୍ରଶ୍ନ, ପଶ୍ଚିମକୁ ଅନାଇ ଥାଏ, କଞ୍ଚା ଖାଏ ନାହିଁ, ଶୁଖିଲା ଖାଏ, ମୁଁ ନ ଜଳିଲେ ଜଳେ ଉଦର, କହିକି ପାରିବ ନାମ ମୋହର? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଚୁଲି। ଚୁଲି ଆମ ଘରର ସବୁବେଳେ ପୂର୍ବ ଦିଗରେ ଥାଏ। ସେଥିଲାଗି ପୂର୍ବ ଦିଗରେ ଚୁଲି ରହିଲେ ସେ ପଶ୍ଚିମକୁ ଅନେଇଥାଏ। ଲେଖା ହେଇଛି, ପଶ୍ଚିମକୁ ଅନାଇଥାଏ, କଞ୍ଚା ଖାଏ ନାହିଁ, ଶୁଖିଲା ଖାଏ। ମାନେ ଓଦା କାଠ ଏଠି ଜଳେ ନାହିଁ, ଶୁଖିଲା କାଠ ଜଳେ। ଆଉ ମୁଁ ନ ଜଳିଲେ ଜଳେ ଉଦର, ମାନେ ଏଠି ପେଟକୁ କୁହାଯାଇଛି। ଯେତେବେଳେ ଭୋକ କରିଥାଏ, ଆମର ପେଟ ଜଳିଥାଏ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ଖରା ଦେଖି ମୁଁ ଆସିଥାଏ, ଛାଇ ଦେଖି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଉତ୍ତରଟି ହେଉଛି ଝାଳ। ଖରା ଦେଖି ମୁଁ ଆସିଥାଏ, ମାନେ ଯେତେବେଳେ ଆମେ ଖରାରେ ଠିଆ ହେଇଥାଉ, ଝାଳ ବୋହିଥାଏ। ଛାଇ ଦେଖିକି ମୁଁ ଲୁଚିଯାଏ, ମାନେ ଆମେ ଛାଇ ଖୋଜୁ, ଝାଳ ବୋହିଲେ ଆମେ ଛାଇ ଖୋଜିଥାଉ। ପବନ ଛୁଇଁଲେ ମୁଁ ଲାଜେ ଲାଜେ ମରିଯାଏ, ମାନେ ପବନ ଯେତେବେଳେ ବାଜିଲେ ଆମ ଝାଳଟା ଶୁଖିଯାଏ। ତାପର ପ୍ରଶ୍ନ, ବୋହୂ ମାରେ ଠିଆ ଗୋଇଠା, ଶାଶୁ ଗାଳି ଦିଏ ଗାତ, ଧାନ ହୁଏ ଚାଉଳ ଚୁନା, ନୂଆ ବୋଉ ନାତରେ। ଏହି ପ୍ରଶ୍ନର ଉତ୍ତରଟି ଆସିଥିଲେ କମେଣ୍ଟରେ ଜଣାନ୍ତୁ। ସମୟ ସୀମା 5 ସେକେଣ୍ଡ ରହିଛି। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଢିଙ୍କି। ଢିଙ୍କିରେ ତ ଦୁଇଟି ପାର୍ଶ୍ୱ ଥାଏ। ଗୋଟେ ପଟେ ଚଢ଼ିଲେ ଅନ୍ୟ ପାର୍ଶ୍ୱଟି ଉଠି ଯାଇଥାଏ ଆଉ ସେଇ ଜାଗାରେ ଗାତ ଥାଏ। ଯାହା ବି ଆମର କୁଟା ଯାଏ ଢିଙ୍କିରେ, ସେଇପଟେ କୁଟା ଯାଏ। ଏଠି ଲେଖା ହେଇଛି, ବୋହୂ ମାରେ ଠିଆ ଗୋଇଠା, ମାନେ ବୋହୂ ଗୋଟେ ପଟେ ମାରିଲା ବେଳକୁ ଶାଶୁ ଗାଳି ଦିଏ ଗାତ, ମାନେ ଶାଶୁଟି ଧାନ ଗାଳି ଦିଏ ଗାତରେ, ଧାନ ହୋଇଯାଏ ଚାଉଳ ଚୁନା, ନୂଆ ବୋଉ ନାତରେ। ଏହି ପ୍ରଶ୍ନର ସଠିକ ଉତ୍ତରଟି ହେବ ଢିଙ୍କି। ପରବର୍ତ୍ତୀ ପ୍ରଶ୍ନ, ମୁଁ ଏବେ ଅଛି, ପୁଣି ଏବେ ନାହିଁ, ଥରେ ଚାଲିଗଲେ ପୁଣି ଫେରେ ନାହିଁ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ସମୟ। ଆଜିର ସମୟ କାଲିକି ଆଉ ଫେରି ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଫୁଲ ନୁହେଁ, ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନ୍ମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ପାତିଆ। ବହୁତ ସୁନ୍ଦର ପ୍ରଶ୍ନଟିଏ। ଆପଣ ଭାବନ୍ତୁ, ଉତ୍ତରଟି ଆସୁଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ରହିଛି ସାବୁନ। ଫୁଲ ନୁହେଁ, ବାସନା ଭଲ, ମାନେ ସାବୁନର ବାସ୍ନାଟା ଭଲ ହେଇଥାଏ। ଧୋଇ ଦିଏ ସବୁ ମସିଆ, ସବୁ ମସିଆ ଧୋଇ ଦେଇଥାଏ। ଜନ୍ମରୁ ସିଏ ଡଉଲ ଡଉଲ, ମାନେ କିଣା ହେଲା ବେଳେ ସିଏ ବଡ଼ ଥାଏ। ମଲା ବେଳକୁ ପାତିଆ, ମାନେ ଯେତେବେଳେ ସାବୁନଟି ସରି ଆସେ, ସେତେବେଳକୁ ପାତିଆ ହେଇଯାଇଥାଏ। ମା ଠାରୁ ଜନ୍ମ ହୁଏ, ମାକୁ ଛୁଇଁଲେ ମରିଯାଏ। ଉତ୍ତରଟି ରହିଛି ଲୁଣ। ମା ଠାରୁ ଜନ୍ମ ହୁଏ, ମାନେ ସମୁଦ୍ର ଜଳରୁ ଜନ୍ମ ହେଇଥାଏ ଲୁଣ। ମାକୁ ଛୁଇଁଲେ ମରିଯାଏ। ଯେତେବେଳେ ଆମେ ପାଣିରେ ଲୁଣ ମିଶେଇଥାଉ, ସେଟା ମିଶି ଯାଇଥାଏ, ମାନେ ମରିଯାଇଥାଏ। ବାବାଜୀ ନୁହେଁ, ତାର ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀମାନେ ଖାଆନ୍ତି ତାହାରି କୋଳି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବରଗଛ। ବରଗଛକୁ ଏଠି ବାବାଜୀ ସାଙ୍ଗରେ ତୁଳନା କରାଯାଇଛି। ଆଉ ବରଗଛରେ ଯେଉଁ ଓହଳ ଗରାକ ହେଇଥାଏ, ସେଗୁଡ଼ାକୁ ଦାଢ଼ି କୁହାଯାଇଛି। ସେଇଥିରେ ପିଲାମାନେ ଦୋଳି ଖେଳନ୍ତି, ଝୁଲିଥାନ୍ତି ଆଉ ପକ୍ଷୀମାନେ ବରକୋଳି ଖାଇଥାନ୍ତି। ପ୍ରଶ୍ନ, ଗାତରେ କରୋଇ ଘର, ମୁହଁରେ ତାର ନିଶ, ଯା ଘରେ ପଶେ କରେ ତାର ସର୍ବନାଶ। ଉତ୍ତରଟି ରହିଛି ମୂଷା। ଗାତରେ କରୋଇ ଘର, ମୂଷା ଗାତରେ ଘର କରିଥାଏ। ମୁହଁ ଉପରେ ତାର ନିଶ ଥାଏ। ଯାହା ଘରେ ପଶେ କରେ ସର୍ବନାଶ। ଯାହା ଘରେ ପଶିଥାଏ, ଦରକାରୀ କାଗଜପତ୍ର ସବୁ କାଟିକିନା ଖାଦ୍ୟ ଫାଦ୍ୟ ନଷ୍ଟ କରିକି ତାର ସର୍ବନାଶ କରିଦେଇଥାଏ। ରାତି ଦେଖି ମୁଁ ଆସିଥାଏ, ଆଲୋକ ଦେଖିଲେ ମୁଁ ମରିଯାଏ। ପ୍ରଶ୍ନର ଉତ୍ତରଟି ରହିଛି ଅନ୍ଧାର। ରାତି ଦେଖିଲେ ଅନ୍ଧାର ଆସିଥାଏ, ଆଲୋକ ଦେଖିଲେ ମୁଁ ମରିଯାଏ, ମାନେ ଆଲୋକ ଦେଖିଲା ମାନେ ଅନ୍ଧାରଟା ପଳେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସେ ସବୁଆଡ଼େ ବୁଲିଥାଏ। ପ୍ରଶ୍ନର ଉତ୍ତରଟି ରହିଛି ଖବରକାଗଜ। ଖବରକାଗଜର ହାତ ଗୋଡ଼ ନଥିଲେ ବି ସେ ଦେଶ ଦୁନିଆ ସବୁଆଡ଼େ ବୁଲିଥାଏ। ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ, ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ଗୋଟିଏ ଓଡ଼ିଆ ଶବ୍ଦ ହେଉଛି ବର୍ଣ୍ଣମାଳା। ବର୍ଣ୍ଣମାଳାରେ ଓଡ଼ିଆର ସମସ୍ତ ଅକ୍ଷର ଥାଏ, ଯେଉଁଟା ଆମେ ପିଲାଦିନେ ପଢ଼ିଥାଉ ବର୍ଣ୍ଣବୋଧ ବହି। ଆଜିର ଶେଷ ପ୍ରଶ୍ନ, କାହାକୁ ଦାନ କଲେ ନିଜର ବୃଦ୍ଧି ହୁଏ ଏବଂ ସାଇତି ରଖିଲେ ତାହା କ୍ଷୟ ହୁଏ? ଉତ୍ତରଟି ଆସୁଥିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ମୁଁ କହିନାହିଁ। ଯଦି ଆପଣମାନଙ୍କୁ ଆସୁଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ କରିକି ଆମକୁ ଜଣାଇବେ। ଏହି ପ୍ରଶ୍ନର ଉତ୍ତରଟି ଜାଣିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଏହାର ଉତ୍ତର କହିବି। ଆଜିର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।